ହ୍ୟାଲୋ ଫ୍ରେଣ୍ଡ ଜୟ ଜଗନ୍ନାଥ ହାପି ଗଣେଶ ଚତୁର୍ଥୀ ଅଲ୍ ଅଫ୍ ୟୁ। ତ ମୁଁ ସକାଳୁ ସକାଳୁ ଉଠିକି ପଳେଇଥିଲି ଫୁଲ ତୋଳିବା ପାଇଁ। ତ ଅନ୍ଧାର ହେଇଥିଲା, ମୁଁ ଫୋନ୍ ନେଇକି ଯାଇନଥିଲି ଫୁଲ ତୋଳିବା ପାଇଁ, ସେଥିପାଇଁ ସରି। ତ ଏଠି ମୁଁ ଫୁଲ ସବୁ ସାଇଜ୍ କରିକି ଗୁନ୍ଥିବା ପାଇଁ ବସି ପଡ଼ିଲି। ତ ଏଠି ଗୁନ୍ଥା ସରୁ ସରୁ ବହୁତ ଲେଟ୍ ହେଇଗଲା। ତ 3ଟା ଖଣ୍ଡେ ହେଇଥିଲା, ସେଥିପାଇଁ 3ଟା ବେଳେ ମୁଁ ଭାତ ଖାଇଲି। ତ ଆଜି ଅରୁଆ ହେଇଥିଲା, ଯେହେତୁ ବହୁତ ଟେଷ୍ଟି ହେଇଥିଲା ଖାଇବାରେ। ମୁଁ ତ ଦେଖିଛି ଭିଡ଼ିଓରେ କ'ଣ ଖାଇବା ହେଇଥିଲା। ତ ଏଠି ମୁଁ ଖାଇସାରିକି ଆସିଲା ପରେ ଏଠି ଗୋଟେ ଷଣ୍ଢଟେ ହେଇଥିଲା, ତାକୁ କଦଳୀ ଦେଇଥିଲି ଖାଇବା ପାଇଁ। ଏଠି ଆମ ଠାକୁରଙ୍କ ଦେହରେ ଫୁଲମାଳ ଚଢ଼ା ହେଉଛି। ଠାକୁର ପୁରା ଫୁଲରେ ଗାଧେଇ ପଡ଼ିଥିଲେ, ବଢ଼ିଆ ଦେଖା ହେଉଥିଲେ ଠାକୁର। ତ ଏଠି ଫୁଲ ଚଢ଼ା ହେଇସାରିଲା ପରେ ଆମର ସବୁ ବାହାରିଲେ କଳସ ଯାତ୍ରାରେ। ତ ଏଠି କଳସ ଯାତ୍ରା ନଈକି ଯିବେ ଆମର। ତ ଏଠି ପୂଜା ଲାଷ୍ଟ ବେଳକୁ ଆଳତି ହେଲା। ଆଳତି ପରେ ମୁଁ ଏଠି ଗୋଟେ ନଡ଼ିଆ ଭାଙ୍ଗି ଦେଇକି ମୁଁ ଭିଡ଼ିଓ ଏଣ୍ଡ କଲି। ତାପରେ ଆପଣମାନଙ୍କୁ ବି ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଭଲରେ ଥାଆନ୍ତୁ ସମସ୍ତେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଟାଟା ବାଏ, ଗୁଡ୍ ନାଇଟ୍, ଅଲ୍ ଅଫ୍ ୟୁ।